କରୁଛନ୍ତି? ମୋର ଆକ୍ଚୁଆଲି ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଜି ମୁଁ ସକାଳୁ ମୁହଁ ଧୋଉ ଧୋଉ ମୁଁ ଭାବିଲି ପିଲା ଟ୍ୟୁସନ୍, ମୁଁ ଆକ୍ଚୁଆଲି ଟ୍ୟୁସନ୍ କରଉଛି ପିଲାମାନଙ୍କୁ, ଟିକେ କମ୍ପ୍ୟୁଟର କ୍ଲାସ୍ କରଉଛି। ମୁଁ ଭାବିଲି ତାକୁ ଫୋନ୍ କଲି, କ୍ଲାସ୍ ହେବ ନା ହେବନି? ମୁଁ କହିଲି ଚାଲ ଆଉ ଆଜି ଗୋଟେ ଭିଡ଼ିଓଟେ ହେବ, ମୋ ଦେହ ଟିକେ ଠିକ୍ ଭଲ ହେଇଯାଇଛି। ସେଥିପାଇଁ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ, କ'ଣ ଚିକେନ୍ ବିରିୟାନୀ ସହିତ ଅଣ୍ଡା ଫ୍ରି। ଆଣୁ ଆଣୁ ଭଲ ଭଲ ବୋଧେ ପଇସା ଦେଇନଥିଲା, ଦହି ଫାଟିଗଲା, ତା ପ୍ୟାଣ୍ଟ ସାରା ଦହି। ଯାଇଯାଇଛି ଆଜି ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ପନିଶମେଣ୍ଟ ବି ମିଳିବ ଯଦି ଆମ ଭିଡ଼ିଓରେ ଯିଏ ହାରିବ। ପନିଶମେଣ୍ଟ ଭାବିକି ରଖିଛି, ତୁ ଦେବୁ କି ନାହିଁ ସେଇଟା ତୋ ଉପରେ ନିର୍ଭର, ତୁ ହରେଇବୁ ତ ମୁଁ ଜାଣିଛି ଆଉ ହେଲା। ଭିଡ଼ିଓ ଷ୍ଟାର୍ଟ ହେଉଛି। ନମସ୍କାର, ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆମକୁ ସବସ୍କ୍ରାଇବ୍ ଟିକେ ଦରକାର, ସବସ୍କ୍ରାଇବ୍ ହେଲେ ହିଁ ଆମେ ଆଗକୁ କିଛି ଭଲ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ହେବ, ନହେଲେ ଇଣ୍ଟରେଷ୍ଟ ହିଁ ହେଉନି। ଆପଣ ଭ୍ୟୁଜ୍ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବେ, ଓକେ? କ'ଣ କରିବେ? ସବସ୍କ୍ରାଇବ୍ କରିବେ ନା କରିବେନି? ହଁ କରିବେ। ହଉ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। କାରଣ ଆମ ଟାଟିଆ କିଛି ନାହିଁ, ଦାନ୍ତରେ ଛିଡ଼ା ପକା। ओ रेडी गिलगिला आएगा, गिलगिला आएगा, वो जल्दी लिखता किच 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 के हो स्टार्ट रोड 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 रुवाना को कौन स्टार्ट ओके कौन है यस अच्छा बोल ना रखी थोड़ी हो जाए रोले भाई देखी no डाला ना बोलो तो आएगा धीरे खाना राइस बहुत दे दीजिए ना जीरा मार दीजिए टेस्ट क्यों पानी बना रहा था Aku sabun.
କିଏ ଫାଷ୍ଟ? ତମେ ଏତେ ସମୟ ପରେ ଢୋକିକି ଭିଡିଓ ଦେଖିବ ସବୁ ସେମ୍ ଭିଡିଓ ଦେଖାଅ। ଆଉ फ्रेंड्स ଆମର ଫୁଲ୍ କମ୍ପିଟିସନ ସରିଲା, ଦି ଜଣ ଯାକ ୱିନ୍ ହେଇଯାଇଛୁ। ଓକେ मस्त जोक मारा रे या हंस रे हलकट हंस କିନ୍ତୁ ତମ ପାଇଁ ପନିଶମେଣ୍ଟ ଅଛି, ରହିବ ରହିଥିବ। ସେଥିପାଇଁ କଣ କରିବୁ ନା ତୁ ଇଏ ଗୋଟେ ମତେ କଣ ପନିଶମେଣ୍ଟ ଦେବ ଆଉ ମୁଁ ତାକୁ କଣ ପନିଶମେଣ୍ଟ ଦେବି। ଦେଖାଯାଉ ସିଏ ମତେ କଣ ଦଉଛି ଆଉ ମୁଁ ବି ତା ପାଇଁ କିଛି ରଖିବି। କିଛି ଡିଫିକଲ୍ଟ ପନିଶମେଣ୍ଟ ନୁହଁ କି କିଛି ମାନେ ଅଲଗା ଟାଇପର ପନିଶମେଣ୍ଟ ନୁହଁ। ଆପଣ ଦି ଜଣ ଯାକ ୱିନ୍ ହେଇଛି ବୋଲି ସେଥିପାଇଁ ଦି ଜଣ ପନିଶମେଣ୍ଟ ଆଜି ପାଇବୁ। ଓକେ କଣ ପନିଶମେଣ୍ଟ ଦେବୁ ତୁ? ମୁଁ ଦେବି ଜଲ୍ଦି କହ। ଟିକେ ନାଚିଦବା ଆଉ କଣ, ଟିକେ ନାଚିଦବା। ମୁଁ ନାଚିବି ତ? ଟିକେ ନାଚିଦବା ଆଉ ଗୀତ ବି ଦେବ ଗୀତ ଆଉ ମୁଁ ଶୁଣା ତମେ ଯେ ମତେ ନାଚିବା ପନିଶମେଣ୍ଟ ଦଉଛି। ଓକେ ମୋ ପନିଶମେଣ୍ଟ ଷ୍ଟାର୍ଟ ହେଲା। ଚାଲ ଭିଡ଼ିଓ ଶୁଣ ଯନ୍ତ୍ର ବେଳେ ନବା କି ଆରେ କହ ଗୀତ ରେଡି, ଖାଲି ନାଚ ହବ ତ? ରେଡି ସାକ୍ସ मृत्यु मरता काम करता जो चंडाल का काल उसका क्या बिगाड़े भक्त जो महाकाल का अकाल मृत्यु मरता काम करता जो चंडाल का काल उसका क्या बिगाड़े भक्त जो महाकाल का अकाल मृत्यु मरता काम करता जो चंडाल का काल उसका क्या बिगाड़े भक्त जो महाकाल का अकाल मृत्यु मरता काम करता जो चंडाल का काल उसका क्या बिगाड़े भक्त जो
एंजॉय वीडियो को लाइक शेयर एंड सब्सक्राइब कर देबे लाइक शेयर सब्सक्राइब करंतु हम आगु को भलो भलो वीडियो आ एंटरटेनमेंट वीडियो सेठी कर देबे सब्सक्राइब प्लीज करिए रहउची नमस्कार।